କଂଗ୍ରେସର ଆଭ୍ୟନ୍ତରୀଣ ନିର୍ବାଚନ ପ୍ରକ୍ରିୟା ନେଇ ପ୍ରଦେଶ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଆସନ୍ତା ମାର୍ଚ୍ଚରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରତି ଜିଲ୍ଲା ଓ ବ୍ଲକରେ ରିଟର୍ଣ୍ଣିଂ ଅଫିସର ନିୟୋଜିତ ହେବେ। ଡିଜିଟାଲ ଓ ବାଲାଟ ଯୋଗେ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ବ୍ଲକରେ ନିର୍ବାଚନ କରାଯିବ। ନିରଜ ଡଙ୍ଗୀ ପ୍ରାଦେଶିକ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ହୋଇଛନ୍ତି। ପ୍ରତି ପୁଲିଂ ବୁଥରୁ 100 ଜଣଙ୍କୁ ସଦସ୍ୟ କରିବା ପାଇଁ ଟାର୍ଗେଟ କରାଯାଇଛି। ଓଡ଼ିଶାରେ ଗୋଟେ ସ୍ଥିତି ଭିନ୍ନ ଭାବରେ ଅଛି। ଜନ ଆକ୍ରୋଶର ଶିକାର ଉଭୟ ରାଜ୍ୟରେ ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ଜନ ଆକ୍ରୋଶର ଶିକାର ହେଉଛନ୍ତି। ସେଥିପାଇଁ ବ୍ଲକ ଜିପି ଏବଂ ପ୍ରଦେଶର ସମସ୍ତ ନେତୃବୃନ୍ଦ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଥିବା ହେତୁ ଆମେ ମାର୍ଚ୍ଚ ମାସରେ ଖୁବ୍ ଜୋରଦାର ଭାବରେ ଯେଉଁଠି ନେଟୱାର୍କ ଅଛି ସେଇଠି ଡିଜିଟାଲ ଏବଂ ଯେଉଁଠି ଆପଣଙ୍କର ନେଟୱାର୍କ ନାହିଁ ତାକୁ ଆମେ ବହି ପୁସ୍ତକ ଦେଇକରି ଖୁବ୍ ଜୋର ଭାବରେ କରିବୁ। ଆମେ ଆଶା କରୁଥିଲୁ ଡିଜିଟାଲ ଇଣ୍ଡିଆ କହୁଥିବା ସରକାର ତାଙ୍କର ସାନ୍ଦ୍ରତା ଏଥି ନାହିଁ ବେଶୀ, ଯାହାଫଳରେ ତାହା ରିଚ୍ କରିପାରୁନାହିଁ ସାରା ଓଡ଼ିଶାରେ। ସେଥିପାଇଁ ଆମେ ବାଧ୍ୟ ହୋଇକରି ମଧ୍ୟ ପେପରରେ କରିବା ପାଇଁ ଯାଉଛୁ।